ଆପଣଙ୍କ ଦାନ୍ତ ହଳଦିଆ ଦେଖାଯାଉଛି କି? କ'ଣ ଆପଣ ଦାନ୍ତକୁ ଧଳା ବା ଚମକେଇବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତେବେ ଦେଖନ୍ତୁ ଆଜିର ଏହି ଭିଡିଓ। ହଁ ଦର୍ଶକ ବନ୍ଧୁ, ଦାନ୍ତକୁ ସଫା ଏବଂ ଚମତ୍କାର ରଖିବା ପାଇଁ ଆପଣ ଚାହିଁଲେ କିଛି ସହଜ ଘରୋଇ ଉପାୟ ଏବଂ ସଠିକ ଅଭ୍ୟାସ ଆପଣାଇ ପାରିବେ। ପ୍ରଥମତଃ ବେକିଂ ସୋଡା। ଅଳ୍ପ ବେକିଂ ସୋଡାରେ କିଛି ବୁନ୍ଦା ଲେମ୍ବୁ ରସ ମିଶାଇ ଦାନ୍ତରେ ହାଲକା ଭାବେ ବ୍ରଶ କରନ୍ତୁ। ଏହା ଦାନ୍ତର ହଳଦିଆ ଦାଗ ସଫା କରିବାରେ ସାହାଯ୍ୟ କରିଥାଏ। ସେହିଭଳି 1 ଚାମଚ ନଡ଼ିଆ ତେଲକୁ ପାଟିରେ 10 ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖି କୁଳି କରନ୍ତୁ। ଏହା ପାଟିରୁ ବ୍ୟାକ୍ଟେରିଆ ଏବଂ ହଳଦିଆ ଆସ୍ତରଣ ଦୂର କରିଥାଏ। ସେହିଭଳି ଲୁଣ ଏବଂ ସୋରିଷ ତେଲ। 1 ଚାମଚ ସୋରିଷ ତେଲରେ ଅଳ୍ପ ଲୁଣ ମିଶାଇ ଦାନ୍ତ ଏବଂ ମାଢ଼ିକୁ ମାଲିସ କଲେ ଦାନ୍ତ ମଜବୁତ ଏବଂ ଧଳା ହୋଇଥାଏ। ସେଭଳି ଲେମ୍ବୁ ଚୋପା। ଲେମ୍ବୁ ଚୋପାରେ ଦାନ୍ତକୁ କିଛି ସମୟ ଘଷିବା ଦ୍ୱାରା ଦାନ୍ତର ହଳଦିଆ ରଙ୍ଗ ଦୂର ହୋଇଥାଏ। ଆପଣ ପ୍ରତ୍ୟେକ ଦିନକୁ 2 ଥର ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ଭଲ ଭାବରେ ବ୍ରଶ କରନ୍ତୁ। କଫି, ଚା କିମ୍ବା ଅଧିକ ଚିନିଯୁକ୍ତ ଖାଦ୍ୟ ଖାଇବା ପରେ ସାଧା ପାଣିରେ ପାଟିକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ପ୍ରତି 3 ରୁ 4 ମାସରେ ଥରେ ଆପଣ ଟୁଥବ୍ରଶ ବଦଳାନ୍ତୁ।